ସୁପ୍ରଭାତ ପିଲାମାନେ। ଆରେ, ମୁଁ ଦେଖୁଛି ଆଜି ଶ୍ରେଣୀରେ ପ୍ରାୟ ସବୁ ଛାତ୍ରଛାତ୍ରୀ ଉପସ୍ଥିତ ହେଇଅଛ। ବହୁତ ଖୁସିର କଥା ନା? ଆଚ୍ଛା କହିଲ, ତମକୁ ଗପ ଶୁଣିବାକୁ ଭଲ ଲାଗେ? ଆରେ ବାহ, ଆରେ ବାହ ବାହ! ହଁ, ଠିକ ଅଛି, ଠିକ ଅଛି। ଆଜି ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ଗପ ନେଇକି ଆସିଛି, ଠିକ ଅଛି? ଆଚ୍ଛା ଶୁଣ, ମନ ଧ୍ୟାନ ଦେଇକି ଗପଟି ଶୁଣ। ଗୋଟିଏ ଗଛ, ଆମ୍ବ ଗଛରେ ଗୋଟିଏ ବଣିଟେ ବସା କରି ରହିଥିଲା। ହେଲା, ବଣି ମାନେ ଜାଣୁଛ? ହଁ, ମଇନା। ଠିକ ଅଛି। ବଣିଟି ବସା କରି ରହିଥିଲା ତ ସେଇ ଗଛ ତଳେ କୁଳୁ କୁଳୁ ହେଇ ଗୋଟେ ଛୋଟ ଝରଣା ବହି ଯାଉଥିଲା। ତ ଦିନେ କ'ଣ ହେଇଛି, ବଣିଟି ଦେଖିଲା ସେଇ ଝରଣାରେ ଗୋଟେ ଛୋଟ ପିମ୍ପୁଡ଼ି ଭାସି ଭାସି ଯାଉଛି। ଆଉ ସେ ପିମ୍ପୁଡ଼ି ଯେତେ ଚାହୁଁଛି, ସେ ବିଚରା କୂଳକୁ ଆସିପାରୁନାହିଁ। ସେ ପହଁରି ପହଁରି ହଇରାଣ ହେଇଗଲାଣି, କେମିତି ତା ଜୀବନକୁ ବଞ୍ଚେଇବ? ତାପରେ ବଣି ମନରେ ଦୟା ଆସିଲା। ସେ କେମିତି କଲା, ଗୋଟିଏ ପତ୍ର ବଣି ପାଖରେ ପକେଇଦେଲା, ଉପରୁ ଛିଣ୍ଡେଇ ପକେଇଦେଲା। ଯେତେବେଳେ ପିମ୍ପୁଡ଼ି ପାଖରେ ପତ୍ରଟି ପଡ଼ିଛି, ପିମ୍ପୁଡ଼ି ସୁଯୋଗର ଅପେକ୍ଷାରେ ଥିଲା। ଧଡ଼କିନା ପତ୍ର ଉପରେ ବସିଗଲା। ପତ୍ରଟି ଭାସି ଭାସି ପୁଣି କୂଳରେ ଲାଗିଲା। ତ ଏହି ହିସାବରେ ବଣି ଦ୍ୱାରା ପିମ୍ପୁଡ଼ି କ'ଣ ହେଲା? ହଁ, ପିମ୍ପୁଡ଼ିର ଜୀବନଟି ରକ୍ଷା ହେଲା। ପିମ୍ପୁଡ଼ି ବିଚରା ତା ଜୀବନ ଯେତେବେଳେ ବଞ୍ଚିଗଲା, ସେ ବଣି ଭାଇକୁ କହିଲା, "ଏ ବଣି ଭାଇ, ବହୁତ ବହୁତ ଧନ୍ୟବାଦ। ତୁମ ତ ଏଇ ଉପକାର ମୁଁ କେବେ ଭୁଲି ପାରିବି ନାହିଁ।" ତାପରେ ଦିନେ କ'ଣ ହେଇଛି, ବଣି ବସିଛି ଗୋଟିଏ ଡାଳରେ, ଗୋଟେ ଶିକାରୀ ଆସିଲା। ଶିକାରୀ ଆସିଲା ଆଉ ସେ ବଣିକୁ ଲକ୍ଷ୍ୟ କରି କ'ଣ କରୁଛି? ହଁ, ଶର ବିଦ୍ଧ କରୁଛି। ତ ଏହି ସମୟରେ ପିମ୍ପୁଡ଼ି ଦେଖିଲା ଶିକାରୀଟି ବଣିକୁ ମାରିବା ପାଇଁ ଶର ଯୋଚୁଛି। ସେ କ'ଣ କଲା, ଠିକ ସମୟରେ ରୁଟ୍ କିନା ତା ପାଦକୁ କାମୁଡ଼ି ଦେଲା। ତାପରେ କ'ଣ ହେଇଥିବ? ହଁ, ତାପରେ କ'ଣ ହେଲା, ଶିକାରୀର ଲକ୍ଷ୍ୟଟା ଆଉ ବଣିକୁ ଭେଦ କରିପାରିଲାନି। ତା ଶରଟା ଅନ୍ୟ କୋଉଠି ପଳେଇଗଲା। ଆଉ କ'ଣ ହେଲା? ହଁ, ଠିକ, ବଣିର ଜୀବନଟି ବଞ୍ଚିଗଲା। ଦେଖିଲ ତ, ଏଠୁ ତମେ କ'ଣ ବୁଝିଲ ପିଲାମାନେ? ହଁ, ଏଠୁ କ'ଣ ବୁଝିଲ? ହଁ, ଭେରି ଗୁଡ୍। ଏଠୁ ତମେ ଜାଣିଲ ଯେ ପିମ୍ପୁଡ଼ିକୁ କିଏ ଉପକାର କଲା? ପ୍ରଥମେ ବଣି ଉପକାର କଲା। ଆଉ ସେ ଉପକାର ପ୍ରତିବଦଳରେ ଇଏ କ'ଣ କଲା? ତା ଉପକାରକୁ ସୁଝିଲା। ତ ଆମେ ଆଜି ସେହିପରି ଗୋଟିଏ ବହୁତ ସୁନ୍ଦର ଉପକାରକୁ ନେଇକି ଗୋଟିଏ ପାଠ ପଢ଼ିବା। ଆଉ ଯେଉଁ ପାଠର ନାଁ ହେଲା "ଯେ ଥାଏ ପର ଉପକାରେ"। ତାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ସେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଆଉ ତାଙ୍କର ରଚିତ ଅନେକ ଗୁଡ଼ିଏ ପୁସ୍ତକ ଅଛି। ସେଗୁଡ଼ିକ ହେଲା ଗାଉଁଲି ଗପ, ଝୁଲ ହାତୀ, ବଣ୍ଡାଘାଟର ବାଘୁଣୀ ଇତ୍ୟାଦି। ଆମ ଦେଶ ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ଆଉ ତାଙ୍କର ନାଁ ଥିଲା ମେକରଣ। ଗୁରୁ ଦତ୍ତାତ୍ରେୟଙ୍କ ସେ ଥିଲେ ଶିଷ୍ୟ। ଦୀର୍ଘ 12 ବର୍ଷ ଧରି ସେ ଗିରିନାର ପର୍ବତର ପାଦଦେଶରେ ତପସ୍ୟା କରୁଥିଲେ। ତାଙ୍କର ଏହି ତପସ୍ୟା କଥା ଯେତେବେଳେ ଗୁରୁ ଜାଣିଲେ, ଗୁରୁ ଅତ୍ୟନ୍ତ ଖୁସି ହେଲେ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ଏହି ସମୟରେ ମେକରଣ ଗୁରୁଙ୍କୁ କହିଲେ, "ଗୁରୁ, ମୁଁ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିସାରିଲିଣି। ଏବେ ମୋତେ କ'ଣ କରିବାକୁ ହେବ?" ଗୁରୁ ଦତ୍ତାତ୍ରେୟ କହିଲେ, "ପୁଅ, ତୁମେ ଯାଅ, ଯେଉଁ ଜନ୍ମଭୂମି କଚ୍ଛରୁ ଆସିଛ, ସେଇଠିକି ଯାଅ। ସେଇଠି ବହୁତ ମରୁଭୂମି। ତ ସେଇଠି କ'ଣ ହୁଏ, ଲୋକ ଶୋଷରେ ଆଉଟୁ ପାଉଟୁ ହୁଅନ୍ତି। ତେଣୁ ତୁମେ କ'ଣ କରିବ, ଦୁଇଟି ତୁମ୍ବି ସାହାଯ୍ୟରେ ପ୍ରତିଦିନ ସେମାନଙ୍କୁ ନେଇ ପାଣି ପ୍ରଦାନ କରିବ ଏବଂ ତାଙ୍କର ତୃଷା ନିବାରଣ କରିବ।" ଗୁରୁ ଦତ୍ତାତ୍ରେୟଙ୍କ କଥା ଶୁଣି ମେକରଣ ଖୁସି ହେଲେ ଏବଂ ସେ ଦୁଇଟା ତୁମ୍ବି ସାହାଯ୍ୟରେ ବୁଲି ବୁଲି ସବୁ ଶୋଷରେ ଥିବା ଲୋକମାନଙ୍କୁ ପାଣି ପିଏଇଲେ। ତାପରେ କିଛି ଦିନ ଗଲା, ସେ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ତାଙ୍କର ଯେତେବେଳେ ବୟସ ହେଇଗଲା, ସେ ଆଉ ନିଜ ଭାର ସାହାଯ୍ୟରେ ବହନ କରି ପାଣି ଦେବାରେ ସମର୍ଥ ହେଲେ ନାହିଁ। ତେଣୁ ସେ କ'ଣ କଲେ, ଗୋଟିଏ କୁକୁର ଆଉ ଗୋଟିଏ ଗଧ ରଖିଲେ। କୁକୁରର ନାଁ ଦେଲେ ମୋତି ଆଉ ଗଧର ନାଁ ଥିଲା ଲାଲା। ଲାଲା ପିଠିରେ ସେ କ'ଣ କରନ୍ତି, ସକାଳୁ ତୁମ୍ବି ସାହାଯ୍ୟରେ ପାଣି ତା କାନ୍ଧରେ ପାଣି ବୁହାଇ ଦେଇ ଯାଆନ୍ତି। ତାପରେ ଆଗ ଆଗରେ ଚାଲୁଥାଏ କିଏ? ଆଗ ଚାଲୁଥାଏ ମୋତି, ପଛରେ ଥାଏ ଲାଲା। ଦି ଜଣ ଯାଆନ୍ତି। ଆଉ ସାଥିରେ ଗୋଟେ ଡବା ଦେଇଥିଲେ। ତ ସେଇ ଡବା ସାହାଯ୍ୟରେ ପଥିକମାନେ କ'ଣ କରନ୍ତି, ସେ ତୁମ୍ବିରୁ ପାଣି ନେଇ ପିଉଥିଲେ ଏବଂ ତାଙ୍କର ତୃଷା ମେଣ୍ଟାଉଥିଲେ। ତ ଏହିପରି ଭାବରେ ଲୋକଙ୍କ ସେମାନେ ଉପକାର କରି ଚାଲୁଥିଲେ। କିଛି ଦିନ ଗଲା ପରେ ସେଇ ବାଟ ଦେଇ ସେଇ ରାଜ୍ୟର ରାଜା ଶିକାର କରିବା ପାଇଁ ଆସିଥିଲେ। କୌଣସି ଶିକାର ନ ପାଇବାରୁ ସେ ଘରକୁ ଫେରୁଥିଲେ ହତାଶ ହେଇ। ତ ଦେଖିଲେ ଦୂରରୁ ଗୋଟେ କୁକୁର ଆଉ ଗଧ ଏମାନେ ଯାଉଛନ୍ତି ପାଣି ନେଇକି। ତ ସେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ପଚାରିଲେ ତାଙ୍କର ଅନୁଚର ମାନଙ୍କୁ, ଆରେ, ଏଇ ମରୁଭୂମି ଭଳିଆ ଅଞ୍ଚଳରେ ଏଠି ତ ଚିତାବାଘର ଭୟ ଅଛି, ଏଇ ଦି ଜଣ ଗଧ ଆଉ ଗୋଟେ କୁକୁର ଆସିଲେ କୋଉଠୁ? ତ ତାଙ୍କର କର୍ମଚାରୀ କହିଲେ, ଏ ହେଉଛନ୍ତି ଗୁରୁ ମେକରଣଙ୍କ ପୋଷା ଜୀବଜନ୍ତୁ। ଆଜି ପର୍ଯ୍ୟନ୍ତ ଏମାନେ ମରୁଭୂମିରେ ଥିବା ଲୋକମାନଙ୍କୁ ଶୋଷ ମେଣ୍ଟେଇ ଆସିଛନ୍ତି। ତେଣୁ ଏ ଅଞ୍ଚଳରେ ଥିବା କୌଣସି ହିଂସ୍ର ଜନ୍ତୁ ତାଙ୍କର କୌଣସି ପ୍ରକାର କ୍ଷତି କରନ୍ତି ନାହିଁ। ତାପରେ ରାଜାଙ୍କ ମନରେ କୌତୂହଳ ଜାତ ହେଲା। ସେ ଚାହିଁଲେ ସାଧୁ ମେକରଣଙ୍କୁ ସାକ୍ଷାତ କରିବା ପାଇଁ। ଆଉ ଯେତେବେଳେ ସାଧୁ ମେକରଣଙ୍କ ପାଖକୁ ଯାଇଛନ୍ତି, ଦେଖିଲେ ସେତେବେଳେ ସନ୍ଧ୍ୟା ହେଇ ଆସୁଥିଲା। ଶୀତରେ ହାତ ଗୋଡ଼ ଥରୁଥାଏ, କିନ୍ତୁ ତଥାପି ମେକରଣ ତାଙ୍କ ଦେହରେ ଗୋଟିଏ ବି ଚାଦର ନ ଲଗାଇ ଖାଲି ଦେହରେ ସେ ତାଙ୍କ କାମରେ ବ୍ୟସ୍ତ ଥିଲେ। ରାଜାଙ୍କୁ ସେ ସ୍ୱାଗତ ଜଣାଇ ତାଙ୍କ କୁଟୀରକୁ ନେଲେ ଏବଂ ସେଠି ବସାଇଲେ। ତାପରେ ତାଙ୍କର ସେଇ ଶରୀର କମ୍ପୁଥିବା ଶରୀରକୁ ଦେଖି ରାଜା ତାଙ୍କର ନିଜ କାନ୍ଧରେ ପକାଇଥିବା ରତ୍ନ ଖଚିତ ବସ୍ତ୍ରଟିକୁ ସନ୍ନ୍ୟାସୀଙ୍କୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ସନ୍ନ୍ୟାସୀ କହିଲେ, ହେ ରାଜା, ମତେ ଏଇ ରତ୍ନ ଖଚିତ ଆଭୂଷଣର ଚାଦର ଦରକାର ନାହିଁ। ମୁଁ କେବଳ ତମକୁ ଏତେ ପ୍ରାର୍ଥନା କରୁଛି, ହେ ରାଜା, ମୁଁ ଏ ରତ୍ନ ଖଚିତ ଆଭୂଷଣ ନେଇ କ'ଣ ବା କରିବି? ତାପରେ ରାଜା ମନ ଦୁଃଖ କଲେ। କହିଲେ, ହେ ସନ୍ନ୍ୟାସୀ, ତମେ ମୋ ଠାରୁ କିଛି ବି ଯଦି ନ ନେବ, ତାହେଲେ ମୋତେ ବହୁତ ଦୁଃଖ ଲାଗିବ। ତାପରେ ମେକରଣ ହସି ହସି କହିଲେ, ରାଜା, ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି ଯେ ଆଜିଠାରୁ ଆପଣ ଏହି ଅଞ୍ଚଳରେ ଶିକାର କରିବେ ନାହିଁ। ମେକରଣଙ୍କ କଥା ଶୁଣି ରାଜା ଆନନ୍ଦରେ ଗଦଗଦ ହୋଇ କହିଲେ, ମୁଁ ଆପଣଙ୍କ ଆଦେଶକୁ ମାନୁଛି। ଆଜିଠାରୁ ଆଉ ଏହି ଅଞ୍ଚଳରେ କେହି ବି ଜନ୍ତୁ ଶିକାର କରିବେ ନାହିଁ। ତ ସେଇ ଦିନଠାରୁ ପିଲାମାନେ, ସେହି ଅଞ୍ଚଳରେ ଆଜି ଯାଏ କୌଣସି ଜୀବକୁ କେହି ଶିକାର କରନ୍ତି ନାହିଁ।